ସାମ୍ନାକୁ ଆସିଛି ପାଞ୍ଚ ରାଜ୍ୟର ବୁଥ ବାହୁଡ଼ାବତ। ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁଯାୟୀ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପିକୁ ମିଳିପାରେ ସଂଖ୍ୟାଗରିଷ୍ଠତା। ତେବେ ଛତିଶଗଡ଼ରେ ବିଜେପିର ପୂର୍ବର ସ୍ଥିତିରେ ଭଲ ସୁଧାର ହେବାର ସମ୍ଭାବନା ଥିବାବେଳେ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳିବା ନେଇ ପୂର୍ବାନୁମାନ କରିଛନ୍ତି ଅଧିକାଂଶ ଏକ୍ଜିଟ୍ ପୋଲ୍। ତେଲେଙ୍ଗାନାରେ କଂଗ୍ରେସ ଓ ବିଆର୍ଏସ୍ ମଧ୍ୟରେ କଡ଼ା ଟକ୍କର ହେଉଥିବା ନେଇ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନରୁ ଜଣାପଡ଼ିଛି। ସେପରି ମିଜୋରାମରେ ମିଜୋ ନ୍ୟାସନାଲ୍ ଫ୍ରଣ୍ଟ ଓ ଜାରାମ ପିପୁଲ୍ସ ମୁଭମେଣ୍ଟ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ବୁଥ୍ ବାହୁଡ଼ା ମତରୁ ସ୍ପଷ୍ଟ ହୋଇଛି। ରାଜସ୍ଥାନରେ ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେପିକୁ 100ରୁ 122 ଆସନ ମିଳିପାରେ, କଂଗ୍ରେସକୁ 62ରୁ 85 ଆସନ ମିଳିପାରେ। ସେପରି ଟାଇମ୍ସ ନାଓର ସର୍ଭେ ଅନୁସାରେ ବିଜେପି ରାଜସ୍ଥାନରେ ପାଇବ 110ରୁ 128 ଆସନ, କଂଗ୍ରେସ ସପକ୍ଷରେ ଯାଇପାରେ 56ରୁ 72 ଆସନ। ଏବଂ ସେହିପରି TV9 ପୋଲ୍ ଷ୍ଟାର୍ଟର ଆକଳନ ଅନୁଯାୟୀ ବିଜେପି 100ରୁ 110 ଏବଂ କଂଗ୍ରେସ 90ରୁ 100 ଆସନ ପାଇପାରେ ବୋଲି କୁହାଯାଇଛି। ସେପରି ଇଣ୍ଡିଆ ଟିଭି CNX'ର ଏକ୍ଜିଟ୍ ପୋଲ୍ ଅନୁଯାୟୀ ରାଜସ୍ଥାନରେ ବିଜେପି ହାସଲ କରିପାରେ 111 ଆସନ, ଯେତେବେଳେ କି କଂଗ୍ରେସ 74 ଆସନ ପାଇବା ନେଇ ପୂର୍ବାନୁମାନ କରିଛି ଇଣ୍ଡିଆ ଟିଭି CNX। ସେପରି ମଧ୍ୟପ୍ରଦେଶରେ ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେପି 106ରୁ 116 ଏବଂ କଂଗ୍ରେସ 111ରୁ 121 ଆସନ ପାଇପାରେ। ଜି ନ୍ୟୁଜ୍ CNX'ର ସର୍ଭେ କହୁଛି MP'ରେ ବିଜେପି 118ରୁ 130 ଏବଂ କଂଗ୍ରେସ 97ରୁ 107 ଆସନ ହାସଲ କରିପାରନ୍ତି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।